ପୁରୀ ଶାଖାର ମେଲ୍ ଶାଖାର ପୁରୀ ସଦସ୍ୟ। ଆଉ ଆଜି ଆମେ ଅଧିକ ଆଲୋଚନା କରିବା ଆମେ ଯେଉଁ ଗ୍ରୁପ୍ଟେ କରିଛେ ଆମ ପରିବାରରେ ତିଆରି କରିଛେ ତାହା କେମିତି ସୁରୁଖୁରୁରେ ଚାଲିବ ଆଉ ଆଗକୁ ଆମର କ'ଣ କ'ଣ କଲେ ଲୋକମାନେ କେମିତି ଉପକୃତ ହେଇପାରିବେ, ଅସହାୟମାନେ କେମିତି ଆମଠୁ ସହଯୋଗ ପାଇପାରିବେ ତାରି ଉପରେ ଆଜି ଆଲୋଚନା କରିବା। ଆଜି ଆମ ଗହଣରେ ପ୍ରଥମେ ଅଛନ୍ତି ଆମର ମାର୍ଗଦର୍ଶକ ଦେବେନ୍ଦ୍ର ସାରେ, ତାଙ୍କୁ ମୁଁ ପ୍ରଥମେ ନମସ୍କାର ଜଣାଉଛି। ଆଉ ହେଲା ତାଙ୍କ ମୋର କିଛି କହିବେ ସେ ସାର୍ ତାଙ୍କ ତରଫରୁ କହିବେ ସାମାଜିକ ସମସ୍ତଙ୍କୁ ବର୍ଷରେ ମୁଁ ସ୍ୱାଗତ କରୁଛି ଏବଂ ଶୁଭେଚ୍ଛା ଦେଉଛି ଏବଂ ଆପଣମାନଙ୍କ କାର୍ଯ୍ୟକୁ ମୁଁ ପ୍ରଥମେ ଆପଣମାନଙ୍କ ନିକଟରେ ଯେହେତୁ ଆପଣମାନେ ଅନ୍ୟମାନଙ୍କର ସେବା କରିବାର ଯେଉଁ ଜିଜ୍ଞାସାଟା ଅଛି ସେଇଟା ସମସ୍ତଙ୍କ ପାଖରେ କିପରି ଉଦ୍ଦୀପିତ ହେବ ସେଥିପାଇଁ ମୁଁ ରଘୁନାଥ ପାଖରେ ମଧ୍ୟ ବିରୋଧ କରିବି। ସେ ରଘୁର ସବୁ ଆକ୍ଟିଭିଟି ମୁଁ ଫେସବୁକ୍ରେ ଦେଖିଲା ପରେ ମୁଁ ମୋ ତରଫରୁ ରଘୁକୁ ଫୋନ୍ କରିଥିଲି। ରଘୁ ମୋ ଛାତ୍ର, ମୋ ରଘୁନାଥ ଭାଇ, ସେ ମୋ ଛାତ୍ର। ମୁଁ ତାକୁ ଫୋନ୍ କରିଥିଲି, ମୁଁ କହିଲି ରଘୁ ଏମିତି ସବୁ କାମ କରୁଛୁ, କେତେବେଳେ ଏ ଆଲବମ୍ ପାର୍ଟିଟାକୁ ଟିକେ ସାମିଲ କର। ଫେସବୁକ୍ ମୁଁ ନିଜ ଅନୁପ୍ରାଣିତ ମୁଁ ନିଜେ ଗୋଟେ କରିବି ବୋଲି ଭାବୁଥିଲି, କିନ୍ତୁ ଏତେ ଗ୍ରୁପ୍ ଦେଖିବାକୁ ପଡ଼ୁଛି ମୁଁ ତାଙ୍କ ପ୍ରତି ବହୁତ ମାନେ ପ୍ରେରଣା ତାଙ୍କଠୁ ମୁଁ ଅଲରେଡ଼ି ତାଙ୍କଠୁ ପ୍ରେରଣା ପାଉଛି। ମୁଁ ନିଜେ ଗୋଟେ ମାନେ ବୃଦ୍ଧା ମାନେ ଓଲ୍ଡ ଏଜ୍ ହୋମ୍ ଖୋଲିବାର ପ୍ଲାନିଂ ଥିଲା, କିନ୍ତୁ ଏମାନେ ମୋ ସାଙ୍ଗରେ ଯେତେଜଣ ଅଛନ୍ତି ତାଙ୍କ ଥ୍ରୁରେ ମୁଁ ଅନୁପ୍ରାଣିତ ହେଇ ମୁଁ ତାଙ୍କୁ ଠିକ୍ ଅଛି ମୁଁ ସମୟ ଏମିତି ବି ଗାଡ଼ି କରୁନି। ଏପଟେ ବିଜନେସ୍ ଦେଖୁଛି, ବର୍ତ୍ତମାନ ବହୁତ ଟାଇମ୍ରେ ଲୋକ ମୋର ବିଲ୍ଡିଂରେ ଫୁଲ୍ ବିଜନେସ୍ ଦେଖୁଛି। ଏପଟେ ବାଧ୍ୟ ହେଇକି ଆସିଲି, ସେ ଭାଇ ମୋର ଜଣେ ସାଙ୍ଗରେ ଗୋଟେ ବସୁଛନ୍ତି ପାଖରେ, ସେ ଦେଖି ମୋତେ ନାଚ ଓହ୍ଲେଇଲେ, ଯାହା ଭଲ ଲାଗିଲା। ଆଉ ଏଠି ପ୍ରୀତି ମାମା ଆଉ ରଘୁ ତ ବହୁତ ଚିହ୍ନା ଆଗରୁ ଆକ୍ଚୁଆଲି ମୁଁ ଆଡ଼୍ ଥିଲି ଆପଣଙ୍କ ଗ୍ରୁପ୍ରେ। ଏକ୍ଜିଟ୍ ହେଇଛି କ'ଣ ପ୍ରୋବ୍ଲେମ୍ କ'ଣ କିନ୍ତୁ ମେସେଜ୍ ଏତେ ଆସୁଛି ମାନେ ମୋବାଇଲ୍ ଭିତରେ ମୋବାଇଲ୍ ୟୁଜ୍ କଲା ସମୟ ହ୍ୟାଙ୍ଗ୍ ହେଇଯାଉଥିଲା। କ'ଣ କରିବା, କଷ୍ଟମର୍ ତ ଏତେ ଆସୁଛନ୍ତି ବେଙ୍ଗଲୀ କଷ୍ଟମର୍ ଆରମ୍ଭ କରି କଷ୍ଟମର୍ ଆସିକି କଷ୍ଟମର୍କୁ ହ୍ୟାଣ୍ଡେଲ୍ କରିକି ଏଣ୍ଟ୍ରି କରିଦେଇକି ଆସିଲେ ଗ୍ରୁପ୍ରେ। ତ ସମାଜସେବା ଉପରେ ମୁଁ କ'ଣ କହିବି, ମାନେ ମୋର ତ ସେତେ ଅଭିଜ୍ଞତା ସେଦିନ ଆମର ଭାଇ ଚାହୁଁଥିଲେ ଗୋଟେ ଭୂମି ପୂଜା ରଖିବା ପାଇଁ, ଯେଉଁଟାକି ଆମର ବୃଦ୍ଧାଶ୍ରମ ହେବ ନାଗପୁରରେ 16 ଅଛି ଗୋଟେ ଜାଗାରେ। ସେ ଜାଗା ଉପରେ ଆପଣଙ୍କ ମତରେ ବି ଆମେ ଭୂମି ପୂଜାଟା ଆପଣ କଲେ ଠିକ୍ ରହିବ କି ନାହିଁ, ଆପଣ ଆମକୁ ଗାଇଡ଼ କରିବେ ସେ ଜିନିଷଟା କଲେ ଆମକୁ ଠିକ୍ ହେବ କି ନାହିଁ। ସେ ଉପରେ ଆମେ ସେଇଟା ଆଲୋଚନା କରିବା ପାଇଁ ରଖିଥିଲେ ମିଟିଂଟା। ଟପିକ୍ ହେଉଛି ସେଇଟା, ଯେଉଁଟା ପାଇଁକି ଆମର ଅଛନ୍ତି ପୁରୀର ହେଉଛି ଭାଇ କାରେଣ୍ଟ ଭାଇ ଅଛନ୍ତି, ରବିବାର ସବୁ ମେମ୍ବରମାନେ ବି ଅଛନ୍ତି, ଆଡମିନ୍ ମେମ୍ବର ଅଛନ୍ତି, ଆମ ଭାଇ ସେମାନେ ଅଛନ୍ତି। ସେଇ ଜିନିଷ ଉପରେ ଆକ୍ଚୁଆଲି ଆମେ ଟପିକ୍ଟା ସେଇଥିରେ କଲେ ଠିକ୍ ହେବ କି ନାହିଁ, ଫେବୃଆରୀ ମାସ 18 ତାରିଖରେ ଫଙ୍କସନ୍ଟା ସହିତ ପୂଜା ହେବ କି ନାହିଁ। ଆଉ ସାର୍ ଆମେ ଚାହୁଁଛନ୍ତି ଗୋଟେ ଆମର ଆକାଉଣ୍ଟ ଖୋଲିବା ପାଇଁ ଯେଉଁଟାକି ଆମର 13 ବର୍ଷ ହେଇଗଲାଣି, କିନ୍ତୁ ଗ୍ରୁପ୍ର କୌଣସି ଆକାଉଣ୍ଟ ଏପର୍ଯ୍ୟନ୍ତ ନାହିଁ। ଯେଉଁଟା ପାଇଁକି ଆମର ଫଣ୍ଡିଂ କିଛି ଆସିପାରୁନି। ସବୁ ମେମ୍ବରମାନେ ଫଣ୍ଡିଂ ଦେଉଛନ୍ତି, ବଟ୍ ସେଥିରେ ଆମର ପର୍ସନାଲ୍ ଆକାଉଣ୍ଟକୁ ଯାଉଛି। ଆମେ ଚାହୁଁଛୁ ଗୋଟେ ଆକାଉଣ୍ଟ ଖୋଲିଲେ ଆମର ଗୋଟେ ପ୍ରୋଜେକ୍ଟକୁ ଆସିଲେ ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ ହେଉ କି ବିଜନେସ୍ ହେଉ, ଯେଉଁ ପ୍ରୋଜେକ୍ଟ ଗୁଡ଼ାକ ଆସିବ ଆମର ଡାଇରେକ୍ଟ ଆକାଉଣ୍ଟକୁ ଆସିବ। ଆମେ ପର୍ସନାଲ୍ ଆକାଉଣ୍ଟ ଉପରେ ଆସୁଛି, ଆମେ ଯାହା ପାଖକୁ ଯାଉଛୁ ସେମାନେ ଆମକୁ କୋଚିଂ କରୁଛନ୍ତି କି ଆମେ କ'ଣ ପାଇଁ ଆମେ ପର୍ସନାଲ୍ ଆକାଉଣ୍ଟକୁ ପଠେଇବା ଜିନିଷ ସେଇଟା। ସେଥିପାଇଁ ସମସ୍ତେ ତ ଆମେ ଏକାଠି ହେଇପାରୁନେ, କିଛିଟା ପ୍ରୋଗ୍ରାମ୍ ହେଲେ କିଛି ଜଣ ଜଏନ୍ ହେଇପାରୁଛେ। ତ ଆଜିର ଜିନିଷଟା ଆମେ ସମସ୍ତେ ଜଏନ୍ ହେଇଛେ, ସମସ୍ତେ ମତ ରଖିବା କି କ'ଣ ତା କଲେ ଗ୍ରୁପ୍ ଆଗକୁ ଯାଇପାରିବ। ଗୋଟେ ଆକାଉଣ୍ଟ ଓପନ୍ କରିବା ଦରକାର, କି ଆଉ ଟିକେ ଲେଟ୍ ହେବ, କି ଆମର 18 ତାରିଖ ଦିନ ହେବା ଦରକାର, କି କାଗଜ ଡକୁମେଣ୍ଟରେ ସବୁ ଠିକ୍ ଅଛି କି ନାହିଁ, ସେ ଜିନିଷ ଉପରେ ଆପଣମାନଙ୍କୁ ଦରକାର। ମାନେ ଆପଣମାନେ ହେଉଛନ୍ତି ପିଲର, ଆପଣମାନଙ୍କ ମତରେ ହିଁ ଜିନିଷଟା ଆଗକୁ ଯାଇପାରିବ। ପରେ ଆମେ କାହାକୁ ବି ଗୋଟେ ଛାଡ଼ି ଯଦି ଆଗକୁ ପଳାଉଛେ, ଜିନିଷଟା କ'ଣ ହେଉଛି ନା କାହାକୁ ବି ଗୋଟେ ଖରାପ ଲାଗୁଛି, କାରଣ ସମସ୍ତଙ୍କ ଏଫର୍ଟରେ ହିଁ ଆମେ ଯାଉଛେ। ଗୋଟେ ହାତରେ କିଛି ହେଉନା, ଗୋଟେ ୟୁନିଟ୍ରେ ହିଁ ସବୁ ଜିନିଷ ହେଇପାରୁଛି। ତ ମୋ ମତରେ ଆପଣମାନଙ୍କର କିଛି ଜିନିଷ ଆଇଡ଼ିଆ ମତ ଆମକୁ ଆଗକୁ ନେଇପାରିବ। ତ ଆପଣମାନେ ସମସ୍ତେ ମତ ରଖନ୍ତୁ, ଆକାଉଣ୍ଟଟା ଖୋଲିବା କେତେ ଦିନ କିଛି ନାହିଁ କି ଆମେ ମିଟିଂ କରିଛୁ ଗାର୍ଡିଆନ୍ ପ୍ୟାନେଲରେ, ଯେଉଁଟାକି ଆମେ କହୁଛୁ କି ଜାନୁଆରୀ ସୁଦ୍ଧା ଆକାଉଣ୍ଟଟା ଖୋଲିବା ପାଇଁ। ଆଉ ବାକି ରହିଲା ଆମର ଭୂମି ଯେଉଁ ପୂଜାଟା ହେବ, ଭୂମି ପୂଜାର ଡକୁମେଣ୍ଟ ଗୁଡ଼ାକ ଠିକ୍ ଅଛି କି ନାହିଁ, ଯେଉଁଟାକି ସେଇଟା ପର୍ସନାଲ୍ ଜାଗାରେ ହେବ, ସେଇଟା ଆପଣଙ୍କୁ ଏତେ ଖୁସି ଲାଗୁଛି ଟାଇମ୍ ବି ବାହାର କରିକି ଆସିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ। ଆମେ ସମାଜସେବା କେମିତି କରିପାରିବା, ଆମେ ତ ସେତେ ଇନକମ୍ ବି କରୁନେ, ଫଣ୍ଡିଂ ଦେଇପାରିବାନି ସେତିକି।
तो किसी किसी देकी आम किसी सेवा करें समस्त 100% आम देपर समाज को ସେଇଟା ତ ମୁଁ କହିପାରିବିନି କିଛି କିଛି ସମୟ ଆରମ୍ଭ କରୁଛୁ ଆମ ବିଷୟରେ ଆଉ ସମାଜ ବିଷୟରେ ଆମେ ବହୁତ କିଛି କହିଲେ ତାଙ୍କୁ ବହୁତ ଗୋଟେ ଭଲ ଷ୍ଟୋରି ବି କହିଲେ ସମସ୍ତଙ୍କୁ ଭଲ ଲାଗିଥିବ ମୋତେ ବି ବହୁତ ଭଲ ଲାଗିଲା ତ ଆମେ ଏଇସବୁ ଯେଉଁ ସାର୍ ଯେଉଁ ଆମକୁ ଆଜି ଏଇଟା ତ ମୁଁ କହିବିନି ଆମକୁ ଗୋଟେ ଏନର୍ଜି ଆସିଲା ଗୋଟେ ମୋଟିଭେସନାଲ୍ ବି ମିଳିଲା କି ଆମେ କେମିତି ଆଗକୁ ବଢ଼ିବା ତା ସମାଜ ସେବା କହିଲେ କ'ଣ ସେବା ଗୋଟେ ଏମିତି ଜିନିଷ ଯିଏକି ଆମେ ସେବା କରୁଛେ ନା ଆମର ମନ ଭିତରେ ସାର୍ ଏମିତି କହିଲେ ଏମିତି କି ଭଲ ପାଇବା ନାହିଁକି ଆମେ ଯାଉଛେ ଜଣକୁ ଦେବାକୁ ଯଦି ଆମେ ତାକୁ ଫୋପାଡ଼ିଲା ଭଳିଆ ନିଅନ୍ତୁ ଆମକୁ ଏଇଟା ଦେଇଦେଉଛି ନାଇଁ ସେଇଟା ନାହିଁ ଆମ ମନ ଭିତରେ ତା ପ୍ରତି ସେବା ଗୋଟେ ଜିନିଷ ସିଏ ଫିଲ୍ କରିବା ଦରକାର कि आमे को भली ताकू टीच करछे माने को भली आमे ताकू देखुछे तो आमे आमे आमो देखिबार सेंस आमो कहिबार जो आमो जो कहिबार जो आमो जो पेशेंस लेवल आमो कहिबार जो स्टाइल तो ए सब जना पड़े जने सेवा का मन भीतर एक्चुअली सेवा को लेकी किछि अछि कि नाही कि दाना देई देले काहा को बिस्कुट पैकेट देई देले कि संस्था भी आरंभ होती से आलोचना करें आम संस्था भी आरंभ होती सक्सेस पाइबा बेले जड़े अनुदव कौन करें मुंड सक्सेस पाइबा बेले जड़े आम प्राइज प्रोग्राम करूँ आम गाँव किसी सक्सेस रही सर्वप्रथम कह आप मन में केवे माने रखिनी जे आप मन में केवे महिला कौन से पक्षे भूली तो सेवा जो सब भूली सेवा से चिंता करूँ ठीक अच्छे आसी ठीक अच्छे जानी मत बहुत खुशी लगुला कारण मुझे स्टार्टिंग जो आसी जॉब कर लाइफ गोटे ऑर्गेनाइजेशन आसती तो ये तो जो मतलब बहुत खुशी लगी मुझे स्टार्ट भाभी कि मुझे जिनसा पढ़ी लाइफ मुझे कंटिन्यूस करू करू आज ये स्टेज में पहुँची गली तो मुझे भाभी नी कि स्टेज में पहुँची से मत बहुत बहुत धन्यवाद दूसरी रघु भाई की और दीदी बीएल भाई बहुत सहयोग कर मोर स्टार्टिंग ही जिन इच्छा था कि मुझे किसी गोटे करी भल हो कि खराब समस्ते मिसिक सब आरंभ करते सत मत अनुप्राणित करते प्रत्युष बट दुर्भाग्यवशतः से ना किंतु मु तो परिचित बाबा ना सार सार जो देखिले कहली सार बहुत सारा जापारे बाबा ना कहला तो सार जाने तो मुझे किसी अभिज्ञ नुह तथा रघु भाई संगे मिसिक किसी साहय कर मनोवृत्ति रखिकी आगे चलती भाई सागर अच्छी सार भी अच्छा मार्गदर्शक सहायक रहे जय जगन्नाथ କଥା
ଗୋଟେ ସବୁବେଳେ ମୋତେ ସମୟ ତୁ କରିପାରିବୁ ତୁ କରିପାରିବୁ ମୋତେ ଏବେ ବି କହୁଛି ମୋ ଭାଇ ଏବେ ଆମର DSA ପାଇଲା ମୋତେ କିନ୍ତୁ ବହୁତ ଥର ମୋତେ ବହୁତ କାନ୍ଦ ବି ବେଳେବେଳେ ଲାଗେ ତାପରେ ରଘୁଭାଇ ମୋତେ ଉତ୍ତର ଦେଖାହେଲେ କୃଷ୍ଣ ଦାସ ଦେଖାହେଲେ କହିଲେ ହେଉଛି ଆଉ ମୁଁ ବି କଥା